ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଚୀନ ଆକ୍ରମଣରେ ସୀମା ସୁରକ୍ଷା ବେଳେ ଶହୀଦ ହୋଇଥିବା ମୟୂରଭଞ୍ଜ ଜିଲ୍ଲା ମାଟିର ପୁଅ ନନ୍ଦୁରାମ ସୋରେନ ଓ ଅନ୍ୟ ଶହୀଦମାନଙ୍କୁ କଣ୍ଟାବଣି ପ୍ରଗତିଶୀଳ ଯୁବକ ସଂଘ ତରଫରୁ ସୁବାସ ମହାନ୍ତଙ୍କ ନେତୃତ୍ୱରେ ଗତ ଗୁରୁବାର ଦିନ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ମୃତାହତମାନଙ୍କର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ମହମବତୀ ଜାଳି ଶପଥ କରାଗଲା ଯେ ଚୀନର କୌଣସି ଜିନିଷ ବ୍ୟବହାର କରାଯିବ ନାହିଁ ଏବଂ ସ୍ୱଦେଶୀ ଜିନିଷର ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନିଆଯିବା ସଙ୍ଗେ ସଙ୍ଗେ ବିଭିନ୍ନ ନାରାବାଜି ଦିଆଯାଇଥିଲା। ଉକ୍ତ ଶ୍ରଦ୍ଧାଞ୍ଜଳିରେ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।